ପିଲାମାନେ ଆଜି ଆମେ ହରଣ କରିବା ଶିଖିବା। ଏହି ଭିଡ଼ିଓଟି ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଲା ଭାଜ୍ୟ, ଇଏ ହେଲା ଭାଗକ, ଏଠି ଭାଗଫଳ ବାହାରିବ, ଏଠି ଭାଗ ଶେଷ। ଚାଲନ୍ତୁ 6 ପଣିକିଆରେ 32 ତଳକୁ କେତେ ସଂଖ୍ୟା ଅଛି? 6 5 30, 636 ହେଇଯାଉଛି। 32 ଠାରୁ ବଡ଼ ସଂଖ୍ୟା 36, 32 ତଳକୁ ନେବା। 6 5 30, 2 ଏବେ 8 ନେବା। 6 ପଣିକିଆରେ 28 କେଉଁଠି ଅଛି? 6 4 24, 6 5 30, ଏବେ 4 ନେବା। 6 4 24, 8 ରୁ 4 ଗଲା 4, ଏବେ 7 ତଳକୁ ଆଣିବା। 6 ପଣିକିଆରେ 47 କେଉଁଠି ଅଛି? 6 ଅଷ୍ଟାଙ୍ଗ 48, 6 7 42, ଏବେ ତଳକୁ 7 ରୁ 2 ଗଲେ 5, ଏଠି 5 ଅଛି, ତଳକୁ 5 ଆଣିବା। 6 ପଣିକିଆରେ 55 କେଉଁଠି ଅଛି? 6 ନୂଆ 54, ଏଇଠି କ'ଣ କରିବେ? 5 ରୁ 4 ଗଲା ପରେ 1, ଏଇଠି 6 କିଏ 6, 1 ରୁ ତ 6 ଯାଇପାରିବନି, ଏଇଠି କ'ଣ କରିବା? ଭାଗ ଶେଷ 1 ଆସୁଛି, ଏଇ ଜାଗାରେ ଦଶମିକ ଦେବା। ଦଶମିକ ମାନେ ଦଶମିକ ଦେଲେ ଏଇଠି 0 ଆସିବ। ଦଶମିକ ଏଇଠି ଦେଲେ ଏଇଠି 0 ଆସିବ। 10 ହେଲା। 6 ପଣିକିଆରେ 10 କେଉଁଠି ଅଛି? 6 କିଏ 6, 10 ରୁ 6 ଗଲେ 4, 6 ପଣିକିଆରେ ଏଇଠି ପୁଣି 0 ଦେବା, ଏଇଠି 0 ଆସିବ। 6 7 42, ଏଇଠି ଏଇ ଜାଗାରେ କ'ଣ ହେବ? ଏଇ 10 ଉପରେ 12 ରହିବ। 12 ଏଇଟା 12 ଚିହ୍ନ କୁହାଯାଏ, ଏଇଟା 12 ଚିହ୍ନ କୁହାଯାଏ। ଏମିତି ଆସିବ। ଆଉ ଉତ୍ତର ହେଉଛି ଏତିକି। ଏଇଟା ହେଲା ଭାଗ ଶେଷ। 6 ଅଷ୍ଟାଙ୍ଗ 636 ଏଇଠି 636, ଏଇଟା 6 ପରେ 12 ଚିହ୍ନ ଆସିବ। ଯେ ବାରମ୍ବାର ଆସୁଥିବାରୁ 12 ଚିହ୍ନ, ଏଇଟା ହେଲା ଭାଗ ଶେଷ। ଭାଗକ, ଭାଜ୍ୟ, ଭାଗଫଳ, ଭାଗ ଶେଷ। ଏଇଠି 4 ବାରମ୍ବାର ଆସୁଥିବାରୁ ଏଇଠି 12 ଚିହ୍ନ ଦିଆଯାଏ।